ନମସ୍କାର ବନ୍ଧୁଗଣ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଜି ଆମେ ଜାଣିବା ହିନ୍ଦୁ ଧର୍ମର ଏକ ଗମ୍ଭୀର ରହସ୍ୟ, 84 ଲକ୍ଷ ୟୋନିର କାହାଣୀ। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି କାହାଣୀ ଆମକୁ ମଣିଷ ଜନ୍ମର ମହତ୍ତ୍ୱ ବୁଝାଇଥାଏ। ପ୍ରାଚୀନ ଶାସ୍ତ୍ର ଓ ପୁରାଣରେ କୁହାଯାଇଛି ଯେ ଆତ୍ମାର କେବେ ଜନ୍ମ ହୁଏ ନାହିଁ, କେବେ ମୃତ୍ୟୁ ମଧ୍ୟ ହୁଏ ନାହିଁ, କେବଳ ଶରୀରର ବଦଳିଯାଏ। ଯେପରି ମଣିଷ ପୁରୁଣା ବସ୍ତ୍ର ଛାଡ଼ି ନୂଆ ବସ୍ତ୍ର ପିନ୍ଧେ, ସେହିପରି ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀର ଧାରଣ କରେ। କର୍ମ ଅନୁଯାୟୀ ଆତ୍ମା ଭିନ୍ନ ଜୀବ ରୂପରେ ଜନ୍ମ ନେଇଥାଏ। ବାରମ୍ବାର ଅନୁଯାୟୀ ଏହି ଜନ୍ମଗୁଡ଼ିକର 84 ଲକ୍ଷ ଯୋନି ବୋଲି କୁହାଯାଏ। ଏହାର ଅର୍ଥ ହେଉଛି ଆତ୍ମା ଅନେକ ପ୍ରକାରର ଜୀବନରେ ଅନୁଭବ କରିପାରେ। କେବେ ଜଳଚର, କେବେ ପକ୍ଷୀ, କେବେ ପଶୁ, କେବେ କୀଟପତଙ୍ଗ, ଶେଷରେ ମଣିଷ ଜନ୍ମ ପାଏ। ଶାସ୍ତ୍ରରେ ମଣିଷ ଜନ୍ମକୁ ସବୁଠାରୁ ଶ୍ରେଷ୍ଠ ବୋଲି କୁହାଯାଇଛି, କାରଣ ମଣିଷ ହିଁ ଭଲ ଓ ଖରାପର ତଫାତ୍ ବୁଝିପାରେ, ଧର୍ମ ପାଳନ କରିପାରେ, ଦାନ, ସେବା ଓ ଭଗବାନଙ୍କ ଭକ୍ତି କରିପାରେ। ଅନ୍ୟ ଜୀବମାନେ ପ୍ରକୃତରେ ନିୟମ ଅନୁସାରେ ଜୀବନ ବିତାନ୍ତି, କିନ୍ତୁ ମଣିଷଙ୍କ ପାଖରେ ସଠିକ୍ ପଥ ବାଛିବାର ସୁଯୋଗ ରହିଛି। ଯଦି ମଣିଷ ଲୋଭ, କ୍ରୋଧ, ଅହଙ୍କାର ଓ ପାପରେ ଲିପ୍ତ ହୁଏ, ତେବେ ସେ ସୁଖ ଭୋଗ କରେ। ଆଉ ଯଦି ସତ୍ୟ, ଦୟା, କ୍ଷମା, ସେବା ଓ ଭଗବାନଙ୍କ ନାମ ସ୍ମରଣ କରେ, ତେବେ ସେ କ୍ଷମାର ପଥରେ ଆଗକୁ ବଢ଼େ। ସେଥିପାଇଁ ଆମେ ଋଷିମୁନିମାନେ କହୁଛନ୍ତି ଯେ ମଣିଷ ଜନ୍ମ ବହୁତ ଦୁର୍ଲଭ। ଏହି ଜୀବନକୁ ବ୍ୟର୍ଥରେ ନଷ୍ଟ ନ କରି ଭଗବାନଙ୍କ ଭକ୍ତି, ଭଲ କାମ ଓ ମାନବ ସେବାରେ ବ୍ୟତୀତ କରିବା ଉଚିତ। ଏହି କାହାଣୀ ଆମକୁ ଶିଖାଏ ଯେ ଜୀବନ କେବଳ ଧନ ସମ୍ପତ୍ତି, ସୁଖ ପାଇଁ ନୁହେଁ, ପ୍ରକୃତ ଉଦ୍ଦେଶ୍ୟ ହେଉଛି ଭଲ କର୍ମ କରିବା, ସମସ୍ତଙ୍କୁ ଭଲ ପାଇବା, ଭଗବାନଙ୍କ ସ୍ମରଣ କରିବା। ତେବେ ହିଁ ଏହି ଜୀବନ ସାର୍ଥକ ହେବ। ହର ହର ମହାଦେବ, ଜୟ ଶ୍ରୀ ହରି।